ଆଜି ପଲ୍ହା ଆମେ ବର୍ଷା ବର୍ଷିବା ବୋଲି ପଲ୍ହା ପକେଇଥିଲୁ ଆଜ୍ଞା, ପଲ୍ହା ତ ହେଇଗଲା କୁଅଁର ପାଣିରେ, ତାରୁ ପାଣି ପୁଣା ବୋଲେଇକିରି ଆମେ ରୁଆ କରିଥିଲୁ ବର୍ଷା ବର୍ଷିବା ବୋଲି। ଆଜି ଅଷାଢ଼ ଗଲା, ଅଷାଢ଼ ଯାଇ ଶ୍ରାବଣ ବି ଆସିଲାନ, ପାଣିର ଦେଖା ନାହିଁ କି କିଛି ନାହିଁ। ବୋଲେ ହେ ଯେନ୍ଟା ରୁଆଇ ଦେଇଥିଲୁ ଏକଡ଼େ ଦୁଇ ଏକଡ଼କ, ସେଟା ବଚବା ବୋଲିକିରି ବନ୍ଧୁ ପାଣି ଟିକେ ଟାଣି ଟୁଣା କରି ଦେଉଛୁ। ବର୍ଷା ପାଣି ଯଦି ହେବା ବୋଲେ ଭଲ କଥା, ନା ହେବା ବୋଲେ ଆର୍ ପାଣି ହେଲେ ଦେଇ ହେଲେ କେନ୍ ପାର୍ମୁ ଆମେ, ଆର୍ ବନ୍ଧେ ବି ପାଣି ବି ନାହିଁ। ବର୍ତ୍ତମାନ ଆଜ୍ଞା ବର୍ଷା ପାଣି ନାହିଁ, ବର୍ଷା ନାଇଁ ହେବାର୍ ଲାଗି ଧାନମାନେ ବି ବହୁତ ଏପରି ପୁରା ଶୁଖିକି ପଣାସି ଲାଗା ହେଇଗଲାନ। ଆମର ଚାଷୀମାନଙ୍କର ମନରେ ପୁରା ଗୋଟେ ପୁରା ହତାଶ ମନୋଭାବ ହେଉଛି, ମନ ଦୁଃଖ ହେଇଯାଉଛି, ପୁରା ଭଲ ନାଇଁ ଲାଗ୍ବାର୍ କି ପୁରା। ଆର୍ ଜେନାଟା ଦେଖିଲେ ପୁରା ଏପରି ଶୂନଶାନ ଦିଶୁଛି, ଧାନମାନେ ମରିଗଲାନ, ପଲ୍ହାମାନେ ବି ଯାହା ରହିଥିନୁ ସବୁ ମରିଗଲାନ, କ୍ଷେତମାନେ ଫାଟିଗଲାନ। ଆର୍ ବର୍ଷା ପାଣି ଟିକେ ହେଲେ ଯାଇକିରି ବଞ୍ଚିବା, ଧାନ ନହେଲେ ନାଇଁ ବଞ୍ଚିପାରେ, ଆର୍ କେମିତି ଚଲ୍ମୁ ବୋଲି ଆମର ସମସ୍ତଙ୍କର ଚିନ୍ତା ରହୁଛି। ଆମ ଜିଲ୍ଲାରେ ବର୍ଷା ଯଦି ଟିକେ କମ୍ ଅଛି, କିନ୍ତୁ ଆମର ଯାହା ଦେଖାହେଉଛି ଗତ ବର୍ଷ ତୁଳନାରେ ଏ ବର୍ଷର ମୋର ଆଚିଭମେଣ୍ଟ ଅଧିକା ଅଛି, କ୍ରପ୍ ଆଚିଭମେଣ୍ଟ ଅଧିକା ଅଛି। ତେବେ ଆମର ଯେହେତୁ 6ଟା ବ୍ଲକ୍ରୁ 2ଟା ବ୍ଲକ୍ ଆମର ପୁରା ଜଳସେଚିତ, ଡୁଙ୍ଗୁରିପାଲି ବିନକା, ସେ 2ଟା ବ୍ଲକ୍ରେ କୌଣସି ଅସୁବିଧା ହେଇନି। ଅନ୍ୟ ବ୍ଲକ୍ରେ ମଧ୍ୟ ବର୍ଷା ଚାଲି ବର୍ଷା କାମ ହାଁ ହେଉଛି, ଏବଂ ଏଗ୍ରିକଲଚର ଅପରେସନ୍ ଯଦିଓ ପଛେଇ ଯାଇଛି କିନ୍ତୁ ଚାଲିଛି, ଧୀରେ ଧୀରେ ଚାଲିଛି। ଆଶା କରୁଛୁ ଯଦି 7 ଦିନ ଭିତରେ ବର୍ଷା ନ ହୁଏ ତାହେଲେ ମଏଶ୍ଚର ଷ୍ଟେଜ୍ ଭଳିଆ କଣ୍ଡିସନ୍ ଆସିପାରେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କୌଣସି ହେବାର ନଜର ଆମ ପାଖକୁ ଆସିନି। ଆମେ ତା ଉପରେ ଦୃଷ୍ଟି ରଖିଛୁ, GP ୱାଇଜ୍ ମଧ୍ୟ ଆମେ ସର୍ଭେ କରୁଛୁ, ଏବଂ ଆମର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସେମାନେ ଯଦି କୌଣସି ଜାଗାରେ କିଛି ଫସଲ କ୍ଷତି ହେବାର ଆଶଙ୍କା ରହୁଛି ବା କିଛି ମରୁଡ଼ି ହେବାର ଆଶଙ୍କା ରହୁଛି, ସେମାନେ ଆମ ନଜରକୁ ତୁରନ୍ତ ଆଣିବେ। ନା ଦେଖନ୍ତୁ, ବର୍ଷା ସାଙ୍ଗରେ ଆମର ଯେଉଁ ଜିଲ୍ଲାର ଯେଉଁ ବର୍ଷା ହିସାବ ଜାଗାରେ ଯେଉଁ ଚାଷର ହିସାବ କରାଯାଏ ତା ସାଙ୍ଗେ ତା'ର ସମ୍ପର୍କ ଯଦିଓ ଅଛି, କିନ୍ତୁ ସେମିତି ହିସାବ କରାଯାଏନି। କାରଣ ଆମର ଆଭରେଜ ଏଇ ବର୍ଷ ଧରନ୍ତୁ ଆମର ଏ ମାସରେ 400 ମିଲିମିଟର ବର୍ଷା ହେବା କଥା, ଯଦି ଆମର 200 ମିଲିମିଟର ବର୍ଷା ହେଉଛି ଆମେ କହୁଛେ 50% ଅଧିକା କମ୍ ବର୍ଷା ହୋଇଛି, କିନ୍ତୁ ଏମିତି ମଧ୍ୟ ରାଜ୍ୟର ଜିଲ୍ଲା ଅଛି ଯେଉଁମାନଙ୍କର ଏ ମାସରେ ହାରାହାରି ଆଚିଭମେଣ୍ଟ ହେଉଛି 300 ମିଲିମିଟର ବର୍ଷା। ତେଣୁ 300କୁ 200 ହେଲେ ତେଣୁ ତା ସାଙ୍ଗରେ ସମ୍ପର୍କ ନାହିଁ। ଆମର ଯଦି ଏଇ ଯେଉଁ କୌଣସି ଭିତରେ ଯଦି ଆମର ଦିନକୁ 2 ଇଞ୍ଚ ବର୍ଷା ହୋଇଯାଏ, 1.5 ଇଞ୍ଚରୁ 2 ଇଞ୍ଚ ବର୍ଷା ହୋଇଯାଏ, ତାହେଲେ କାମ ସୁରୁଖୁରୁରେ ଚାଲିବ। କିନ୍ତୁ ଏ ବର୍ଷ ଆମର ସେମିତି କିଛି ବର୍ଷା ହୋଇନି, ପାଖାପାଖି ଆମର ପ୍ରାୟ ବର୍ଷା ଚାଲିଥିଲା, ଏଇ ଲାଷ୍ଟ 25, 26, 27 ବର୍ଷା ହୋଇନି, କିନ୍ତୁ ତା ପୂର୍ବରୁ ଅନ୍ୟ ସବୁ ଦିନମାନଙ୍କରେ କିଛି କିଛି କେଉଁ ବ୍ଲକ୍ରେ କିଛି ନା କିଛି ବର୍ଷା ହେଉଛି। ତାପରେ ବର୍ଷା ଯାହା ହେଉଛି ମଧ୍ୟ ଏମିତି ଦେଖାହେଉଛି ଯେ ଆପଣଙ୍କର ରେନ୍ଗୋ ଷ୍ଟେସନ୍ ନାହିଁ, ବର୍ଷାଟା ରିପୋର୍ଟ ହେଉଛି, ତା ମାନେ ନୁହଁ ସୋନପୁର ରେନ୍ଗୋ ଷ୍ଟେସନ୍ ସୋନପୁରରେ ବର୍ଷା ନ ହୋଇକି ମଧ୍ୟ ଦେଖାହେଉଛି ହିକୁଡ଼ି ପାଖରେ ବର୍ଷା ହେଉଛି। ତେଣୁ ଏମିତି ଯଦିଓ ରେନ୍ଫଲ୍ ରିପୋର୍ଟ ଅନୁସାରେ ଆମେ ଆଧାର କହୁଛୁ ଯେ ବର୍ଷା କିଛି କମିଛି, କିନ୍ତୁ ପ୍ରକୃତରେ ସେୟା ନୁହଁ, ପ୍ରକୃତରେ କିଛି କିଛି ଅଞ୍ଚଳ ଭିତରେ ବର୍ଷା ହେଉଛି ଯେଉଁଟାକି ରେନ୍ଫଲ୍ରେ ରେକର୍ଡ଼ ହୋଇପାରୁନି।